ಶ್ರಮೇಳ. ಸಾಮಾನ್ಯ ಮತ್ತೆ ವಿಧವಾ ಕರೆದಲ್ಲ ಪಿತ್ತ, ಮತ್ತೆ ತಮ್ಮೆ ವಿಧವಾ ಕರೆದಲ್ಲ ಪಿತ್ತ. ತುಮ್ಮ ಪುತ್ರರ ಚಿನ್ನ ಹಸ್ತ ನಿಯೋ ಪಿತ್ತ ನಿಯೋ. ಮನರೆ ಮೋರ ಜಾಗೃತಿ ಸಂದೇಹ ಸ್ವಾಮಿ.
ଏଇ ଲଙ୍କାପୁରର ପ୍ରଜାମାନେ ଏଇ ଲଙ୍କାପୁରର ପ୍ରଜାମାନଙ୍କ ମୁଖରୁ ଯାହା ଶୁଣି ଆସିଲି ତାହା କଣ ସତ ସ୍ୱାମୀ? ଶୁଣିବ ଶୁଣିବ ରାଣୀ ମନ୍ଦୋଦରୀ, ତୁମେ ଯାହା ଶୁଣି ଆସିଛ ସେ ସବୁ ସତ୍ୟ। ଦେଖିବ ରାଣୀ ମନ୍ଦୋଦରୀ, ତୁମେ ଦେଖିବ ତୁମ ପୁତ୍ରର କଟା ହସ୍ତ। ଏଇ ଦେଖ ସ୍ୱାମୀ, ବାରମ୍ବାର ବାରଣ କରିବା ସତ୍ତ୍ୱେ ପୁତ୍ରକୁ ପେଶିଲ ମୋର ସମର ସ୍ଥଳ। ସ୍ୱାମୀ ଶେଷକୁ ମୋତେ କୋଣ ଶୂନ୍ୟ କରିଦେଲ। ସ୍ୱାମୀ କି ଦୋଷ କରିଥିଲି? ସ୍ୱାମୀ କି ଦୋଷ କରିଥିଲି ଯେ ଏତେ ବଡ ଶାସ୍ତି ଦେଲ? ସ୍ୱାମୀ ତୁମେ କଣ କଲ? ସ୍ୱାମୀ ତୁମେ କଣ କଲ? କଲ ପ୍ରାଣ ନାଥ କଥା ନର